ବାଲେଶ୍ୱର ଜିଲ୍ଲାର ବାଲିଆପାଳ ତହସିଲ ଅନ୍ତର୍ଗତ ଜମ୍ଭୀରାଇ ପଞ୍ଚାୟତ କଟ୍ରାମହଲ ଗ୍ରାମରେ ସରକାରୀ ଜମିରେ ଥିବା ଚିଙ୍ଗୁଡ଼ି ଘେରିକୁ ପ୍ରଶାସନ ଉଚ୍ଛେଦ କରିବାକୁ ଯାଇଥିବା ବେଳେ ହଜାର ହଜାର ଲୋକଙ୍କ ବିରୋଧ ଯୋଗୁଁ ବିଫଳ ହୋଇ ସେଠାରୁ ଫେରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ କଟ୍ରାମହଲ ଗ୍ରାମରେ ଥିବା ସରକାରୀ ଜମିରେ ବହୁ ପରିମାଣରେ ଚିଙ୍ଗୁଡ଼ି ଘେରି କରି ସେଠାକାର ଲୋକମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ତେବେ ଉକ୍ତ ସରକାରୀ ଜମିରୁ ଚିଙ୍ଗୁଡ଼ି ଘେରି ହଟାଇବା ପାଇଁ ବାଲିଆପାଳ ତହସିଲଦାରଙ୍କ ସମେତ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ଉପକୂଳ ଭିଟାମାଟି ସୁରକ୍ଷା କମିଟି ତରଫରୁ ଚିଙ୍ଗୁଡ଼ି ଘେରି ସ୍ଥାନକୁ ଯିବା ପାଇଁ ଥିବା ଚାରୋଟି ରାସ୍ତାକୁ ହଜାର ହଜାର ସଂଖ୍ୟକ ମହିଳା ଓ ପୁରୁଷମାନେ ଉପସ୍ଥିତ ରହି ଅବରୋଧ କରିବା ସହିତ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲେ। ଏପରିକି ସ୍ଥାନୀୟ ନେତୃବୃନ୍ଦଙ୍କ ନେତୃତ୍ୱରେ ଚିଙ୍ଗୁଡ଼ି ଘେରିକୁ ଥିବା ଚାରିପଟ ରାସ୍ତାରେ ହଜାର ହଜାର ଲୋକମାନେ ଉପସ୍ଥିତ ରହି ପ୍ରଶାସନକୁ ବିରୋଧ କରିଥିଲେ। ତେବେ ସେଠାକାର ଲୋକମାନେ ବୁଝିଥିଲେ ଯେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟାରୁ ବନ୍ଦର ଓ ପେଟ୍ରୋକେମିକାଲ ପ୍ଲାଣ୍ଟ ପାଇଁ ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ରହି ପ୍ରଶାସନିକ ଅଧିକାରୀମାନଙ୍କୁ ଗ୍ରାମ ଭିତରକୁ ପଶିବାକୁ ଦେଇନଥିଲେ, ଫଳରେ ବାଧ୍ୟ ହୋଇ ପ୍ରଶାସନ ଘଟଣାସ୍ଥଳରୁ ଫେରିଯାଇଥିଲେ। ତହସିଲଦାର ମହୋଦୟ ଚିଙ୍ଗୁଡ଼ି ଝିଲି ଉଚ୍ଛେଦ କରିବା ପାଇଁ ଆସିନଥିଲେ। ଚିଙ୍ଗୁଡ଼ି ଝିଲି ଉଚ୍ଛେଦ କରିବାର ହେଇଥିଲେ ଆଗ ଷୋଳଶହ ପାଣ୍ଠରୁ କହିଥାନ୍ତେ, କାରଣ ଯୋଉଠି ବେଶୀ ଚିଙ୍ଗୁଡ଼ି ଝିଲି ହେଇକି ଚାଷୀ ଚାଷର କ୍ଷତି ହେଉଛି, ପରିବେଶ ପ୍ରଦୂଷଣ ହେଉଛି, କଥାଟା ସେଠି ନୁହେଁ। ଆପଣମାନଙ୍କ ଏବଂ ବିନାଶକାରୀ ବନ୍ଦର ଏହାକୁ ଯେତେ ପର୍ଯ୍ୟନ୍ତ ପ୍ରକଳ୍ପ ପ୍ରତ୍ୟାହାର ନ ହେଇଛି କୌଣସି ବି ଅଧିକାରୀ ମହୋଦୟ ଗଣଙ୍କୁ ଏହି ବାବଦରେ ଆମେ ସହଯୋଗ ଦେବୁ ନାହିଁ। ଆମେ ଅସ୍ଥି ଭଙ୍ଗାର ଉପରେ ହାଇକୋର୍ଟରେ ସେମାନେ ଆଶ୍ରୟ ନେଇଯିବା ଫଳରେ ସାରା ରାଜ୍ୟବାସୀଙ୍କ ପାଇଁ ଏହି ଗୋଟିଏ ନିର୍ଦ୍ଦେଶନାମା ହାଇକୋର୍ଟରେ ହେଇଛି। ତା ସତ୍ତ୍ୱେ ଯଦି ମହୋଦୟ ଗଣଙ୍କର ଚିଙ୍ଗୁଡ଼ି ଘେରି ଭାଙ୍ଗିବାର ଅଛି, ତାହେଲେ ଯାହା ମୋ ପାଖରେ ଇନଫର୍ମେସନ୍ ତାହାରି ଉପରେ ମୁଁ କହୁଛି, ଆପଣମାନେ ଯଦି ଭୁଲ ଥିବ ସଂଶୋଧନ କରିବେ ଅଧିକାରୀ ଗଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।